କରୁଣାरू ପଦୁଟି ଆମେ ଗାଇବା। ସ୍ୱର୍ଗତ ଲୋକନାଥ କର ଗୁରୁ ଶ୍ରେଷ୍ଠ ମାନ୍ୟ ଶ୍ରେଷ୍ଠ ପଦଟିଏ ଲେଖନୀ ମାନେ ନିଶ୍ଚିତ କରିଛନ୍ତି। କିପରି ଲେଖିଛନ୍ତି ମା? ପୂଜି ନାହିଁ ଜନନୀ ଗୋ ଦିନେ ତ ଚରଣ ତଳେ ପୂଜି ନାହିଁ ଭାଇରେ ମା ପୁଣି ଜନ୍ମ ଲାଭ କରିଛନ୍ତି କେଉଁ କେଉଁ ଅବତାରରେ? ସତ୍ୟରେ ଜନ୍ମ ତ୍ରେତା ଯୁଗେ ରାମଚନ୍ଦ୍ର ପୂଜିଲେ ପଦାର ବିନ୍ଦ। ତାଙ୍କ ଠାରେ କୃପା ହେଲୁ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ସମୟରେ ଇଏ ପାପୀ କଂସ ଦେବକୀ ଆଉ ବସୁଦେବଙ୍କୁ ଅନେକ ନିର୍ଯାତନା ଦେଲା। ସେତେବେଳେ ମା ଆଉ ଇଏ କଷ୍ଟ ସମ୍ଭାଳି ନପାରି କଣ କରିଛି? ଦ୍ୱାପରେ ନନ୍ଦ ମନ୍ଦିରେ ଜନ୍ମ ହେଲୁ ତୁ ମାୟାରେ। কলি যুগে লগিরি যা গ্রামে গ্রামে পাও পূজা। কলি যুগে লগিরি যা গ্রামে গ্রামে পাও পূজা। লোক